ଜୟ ଶିବ ଶମ୍ଭୁ। ଆଜିର ଅଧ୍ୟାୟରେ ଭଗବାନଙ୍କର, ଭଗବାନ ଶଙ୍କରଙ୍କର ଚରିତ ଅବଗାହିତ ହେବା। ରାମ କଥା ଆରମ୍ଭ କରିବା ପୂର୍ବରୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶିବଙ୍କ ଉପରେ ବିଷୟବସ୍ତୁଟିକି ଆରମ୍ଭ କରନ୍ତି। କାରଣ ଯେକୌଣସି ବିଷୟ ଭଗବାନଙ୍କର କଥାବସ୍ତୁରେ ଆଲୋଚନା କରିବା ପୂର୍ବରୁ କିଛି ନା କିଛି ଆଶ୍ରୟ ଆବଶ୍ୟକ ପଡ଼ିଥାଏ। ଯଥା ଭାଗବତରେ ଅଭିଶାପଗ୍ରସ୍ତ ପରୀକ୍ଷିତ ମହାରାଜ କୃଷ୍ଣ କଥା ଶୁଣିବେ ବୋଲି ଦଶମ ସ୍କନ୍ଧ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ସେହିଭଳି ଏ ରାମ କଥା ଆରମ୍ଭ କରିବା ନିମିତ୍ତ ଗୋସ୍ୱାମୀ ଶିବଙ୍କ କଥା ପ୍ରଥମତଃ ଆରମ୍ଭ କରିଛନ୍ତି। ସେହି ନ୍ୟାୟରେ ଆମେ ଶିବଙ୍କର କଥା କେତୋଟି ଅଧ୍ୟାୟରେ ଆଲୋଚନା କରିବା। ତାପରେ ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା ସମ୍ବନ୍ଧୀୟ ବିବିଧ କଥା ଅନ୍ୟାନ୍ୟ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଆଜିର ଅଧ୍ୟାୟରେ ଭଗବାନ ଶଙ୍କର ମା ସତୀଙ୍କୁ ସଙ୍ଗରେ ଧରି ସତ୍ସଙ୍ଗ କରିବାକୁ ଅଗସ୍ତି ଋଷିଙ୍କ ପାଖକୁ ଯାଉଛନ୍ତି। ଏକ ବାର ତ୍ରେତା ଯୁଗ ମାହିଁ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହିଁ। ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ମୁନି ଅଖିଲେଶ୍ୱର ଜାଣି। ଭଗବାନ ଶଙ୍କର କୈଳାସ ପର୍ବତରୁ ମା ସତୀଙ୍କୁ ସଙ୍ଗରେ ନେଇ ସମୁଦ୍ର କୂଳକୁ ଗଲେ ସତ୍ସଙ୍ଗ କରିବାକୁ। କୋଉଠିକି ନା କୁମ୍ଭଜ ଋଷିଙ୍କ ଆଶ୍ରମ। କୁମ୍ଭଜ ଋଷି କି ଅଗସ୍ତି ଋଷିଙ୍କ ଆଶ୍ରମ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଋଷି ଅଗସ୍ତି ଭଗବାନ ଶଙ୍କର, ଚରାଚର ବିଶ୍ୱର ଠାକୁର ଯେତେବେଳେ ଆସିଛନ୍ତି, ସେ ଆସନରୁ ଉଠି ପଡ଼ିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇବା ପୂର୍ବକ ତାଙ୍କୁ ଉପଯୁକ୍ତ ଆସନରେ ଆସୀନ କରିଛନ୍ତି। ଏଇସବୁ ଘଟଣା ଦେଖିବା ପରେ ମା ସତୀଙ୍କ ମନରେ କିଛିଟା ସନ୍ଦେହ ଆସିଛି ଯେ ବକ୍ତା, ଆମେ ତ ଶୁଣିବାକୁ ଆସିଥିଲୁ, ଆମେ ତ ଶ୍ରୋତା, ବକ୍ତା ନିଜର ଆସନ ପରିତ୍ୟାଗ କରି ଆମକୁ ଆସନ ଦେଇ ସସମ୍ମାନେ ବସାଇବା, ଏସବୁ କଥା ଦେଖି ସତୀ ଚିନ୍ତା କରିଛନ୍ତି ଯେ ଇଏ ବାବାଜୀଙ୍କି ବିଶେଷ କିଛି ରାମ କଥା ଜଣା ନାହିଁ, ନଚେତ ଆମେ ଶ୍ରୋତା, ଆମକୁ ଏତେଟା ସମ୍ମାନ କାହିଁକି କରନ୍ତେ? ମାତ୍ର ତାର ତତ୍ତ୍ୱ ଅଗସ୍ତି ଜାଣନ୍ତି, ଭଗବାନ ଶଙ୍କର ଜାଣନ୍ତି। ତେଣୁ ପ୍ରଥମତଃ ବକ୍ତାଙ୍କ ଉପରେ ଶ୍ରୋତାଙ୍କର ବିଶ୍ୱାସ ଆସିବା ଉଚିତ। ବର୍ତ୍ତମାନ ଶ୍ରୋତାଙ୍କୁ ବକ୍ତାଙ୍କୁ ସନ୍ଦେହ କଲେ ମା ସତୀ। ଭଗବାନ ଶଙ୍କର ଏ କଥା ଜାଣିପାରିଲେ। ତେଣୁ ପର୍ଯ୍ୟାୟକ୍ରମେ ସତ୍ସଙ୍ଗ ଆରମ୍ଭ ହେଲା, ମାତ୍ର ସତୀ ମନ ଧ୍ୟାନ ଦେଇ ପ୍ରଭୁଙ୍କର କଥା ଶୁଣିଲେ ନାହିଁ। ତେଣୁ ସୁନ୍ଦର ଭାବେ ମୁନି ରାମଙ୍କର କଥା ଶୁଣାଇଲେ। ଭଗବାନ ଶଙ୍କର ମନୋନିବେଶ କରି ଶୁଣିଲେ, ମାତ୍ର ମା ସତୀ ଅନ୍ୟମନସ୍କା ହେଲେ। ଏଇଭଳି ଭାବରେ ଅନେକ ଦିନ ସତ୍ସଙ୍ଗ ଚାଲିଲା। କେଉଁଠି ନା ଅଗସ୍ତି ମୁନିଙ୍କ ଆଶ୍ରମ ପାଖରେ ସମୁଦ୍ର କୂଳରେ। ଏବଂ ତାପରେ ମା ସତୀଙ୍କି ଧରି ଭଗବାନ ଶଙ୍କର ଫେରୁଛନ୍ତି। ଫେରିବା ବାଟରେ କ'ଣ ହେଇଛି ନା ଏହି ସମୟରେ ଏକ ବାର ତ୍ରେତା ଯୁଗ ମାହିଁ, ପ୍ରଥମତଃ ଗୋସ୍ୱାମୀ କଲମ କରିଛନ୍ତି ତ୍ରେତା ଯୁଗ। ଏଇଭଳି କେତେ ତ୍ରେତା ଯୁଗ, କେତେ ସତ୍ୟ ଯୁଗ, କେତେ କଳି ଯୁଗ, କେତେ ଦ୍ୱାପର ଯୁଗ ଗଲାଣି। ଗୀତା ଶାସ୍ତ୍ରରେ କୁହାଯାଇଛି, ସହସ୍ର ଯୁଗ ପର୍ଯ୍ୟନ୍ତ ମର୍ଯଦ ବ୍ରହ୍ମଣ ବିଦୁ, ରାତ୍ରି ଦିବା ସହସ୍ରାନ୍ତ ତେହ ରାତ୍ର ବିଦୁ ଜନା। ଏ କାଳର ଗଣନା କେବଳ ବିଦ୍ୱାନ ଜନମାନେ ହିଁ ଶୁଣି ଜାଣିପାରନ୍ତି। ଯୁଗ, ମନ୍ୱନ୍ତର, କଳ୍ପ ବିବିଧ କଥା ଅଛି। ତେଣୁ ଯାହା ହଉ, କୌଣସି ଏକ ତ୍ରେତା ଯୁଗରେ ଏଇଭଳି ଘଟଣା ହେଇଛି। ପ୍ରଭୁ ରାମ କଥା ମୁନି ବଖାଣି, ଶୁଣି ମହେଶ ମନ ସୁଖ ମାନି। ରାମଙ୍କର କଥା ଋଷି ଅଗସ୍ତି କହିଛନ୍ତି। ଭଗବାନ ଶଙ୍କର ବହୁତ ପ୍ରୀତ ହୋଇଯାଇଛନ୍ତି, ଶୁଣିକରି ଆନନ୍ଦିତ ହୋଇଛନ୍ତି। ଏହିପରି ଭାବରେ କଥା ସରନ୍ତେ ଭଗବାନ ଶଙ୍କର ମା ସତୀଙ୍କୁ ସଙ୍ଗରେ ଧରି ଫେରୁଛନ୍ତି। ଏହି ସମୟରେ ହେଇଛି କ'ଣ ନା, ଏ ସେହି ତ୍ରେତୟା ଯୁଗର ଘଟଣା। ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି। ପ୍ରଭୁ ରାମ ଲକ୍ଷ୍ମଣ ଅରଣ୍ୟ ଭିତରେ ସୀତାଙ୍କୁ ଖୋଜୁଛନ୍ତି। ଏଇଭଳି ପ୍ରସଙ୍ଗରେ ଯେତେବେଳେ ଦେଖିଛନ୍ତି ଦୂରରୁ, ଭଗବାନ ଶଙ୍କର ପ୍ରଣାମ ଜଣାଇଛନ୍ତି ସଚିଦାନନ୍ଦ ଘନ ନୀଳ କାନ୍ତି ଭଗବାନ ରାମ। ଏଥିରେ ମଧ୍ୟ ସତୀ ସନ୍ଦେହ କରିଛନ୍ତି। ଏଇଠି ଗୋଟେ ସାର୍।